ଜଗନ୍ନାଥ ଭାଇମାନେ ଆଜି ତପନ ଭାଇଙ୍କର ଟିକେ ମନ ଉଦାସ ଅଛି। ଦେଖାଯାଉ ଆଜି ଇମାମ ବାବୁ ଆମର ଏ ଦୁନିଆରେ ନାହାନ୍ତି, ସେଥିପାଇଁ ତାଙ୍କର ଟିକେ ମନ ଉଦାସ ଅଛି। ଆଉ ତପନ ଭାଇ କ'ଣ କହିବେ? ଇମାମ ଭାଇ ନାହାନ୍ତି। ଜୟ ଜଗନ୍ନାଥ। ମାନେ ମନ ତ ବହୁତ ଦୁଃଖ ଅଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ମାନେ ହିମାଂଶ ଭାଇ ଥିଲେ ଗୋଟେ ମାନେ ସମସ୍ତିଙ୍କ ଓଡ଼ିଆମାନଙ୍କ ହୃଦୟରେ ମାନେ ସ୍ପନ୍ଦନ କହିଲେ ବି ଚଳେ। ଛୁଆ ଦୁଃଖ ଟାଇମ୍ରେ ତାଙ୍କ ଗୀତ ଶୁଣୁଥିଲେ, ଖୁସି ଟାଇମ୍ରେ ବି ତାଙ୍କ ଗୀତ ଶୁଣୁଥିଲେ। ମାନେ ତାଙ୍କ ସଙ୍ଗୀତରେ ପୁରା ଓଡ଼ିଶା ମାନେ ଯେଉଁ ପଡ଼ୁଥିଲା ଉଠୁଥିଲା। ମାନେ ଏଭଳିଆ ସିଙ୍ଗର ଗୋଟେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମାନେ ଗୋଟେ ବିରଳ। ମାନେ ଭାଇଙ୍କୁ ମିସ୍ କରିକି ଆମେ ଆଜି ବହୁତ ଦୁଃଖିତ। ଆଉ ମୋ ଭିଡ଼ିଓ ଲେଟ୍ରେ ଆସିଲା କାରଣ ମୋ ଦେହ ବି ଟିକେ ଖରାପ ଥିଲା, ଆଉ ମୁଁ ବି ଟିକେ ରେଷ୍ଟ କରୁଥିଲି, ସେଥିପାଇଁ ଭିଡ଼ିଓ ପକାଇ ପାରୁନଥିଲି। ଆଉ ଯେହେତୁ ଆଜି ଟିକେ ସମୟ ମିଳିଲା ଭାବିଲି ନାଇଁ ଟିକେ ଭାଇଙ୍କ ପାଇଁ ଯାହାହେଲେ କିଛି ନା ଗୋଟେ ଭିଡ଼ିଓ କରିକି ପକାଇବି। ଆଉ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ମାନେ ଭାଇ ବହୁତ କମ୍ ଏଜ୍ରେ ଆମକୁ ଛାଡ଼ିକି ଚାଲିଗଲେ। ମାନେ ଏତେ ହିଟ୍ ଗୀତ ସେ ଦେଇଛନ୍ତି, ମାନେ ଆପଣମାନେ ତ ଶୁଣୁଥିବେ ଯୁଆଡ଼େ ଗଲେ ବି ଭାଇଙ୍କ ଗୀତ ସଦାବେଳେ ସବୁଆଡ଼େ ବାଜୁଛି। ଆଉ ମା' ପାଇଁ ହଉ କି ସ୍ୟାଡ଼ ସଙ୍ଗ୍ ହଉ, ଯାହା ବି କିଛି ହଉ କି ରୋମାଣ୍ଟିକ୍ ହଉ, ମାନେ ସବୁ ଗୀତ ମାନେ କିଛି ବ୍ୟକ୍ତିଗତ କିଛି ପରିବାର ଭିତରେ କଳହ, ସେଥିପାଇଁ ବୋଧେ ଭାଇଙ୍କର ଏଇଭଳିଆ ହେଲା। ଆମେ ତ କହିପାରିବାନି, ଯେହେତୁ ସେ ଗୋଟେ ସେଲିବ୍ରିଟି, ଆଉ ଆମେ କହିପାରିବାନି କାହାର କ'ଣ ଚାଲିଛି। ଆଉ ମୁଁ ଏତିକି କହିବି, ଭାଇ ତ ଗଲେ ହାରି ଛାଡ଼, ଆମ ପାଇଁ ସେ ସବୁଦିନ ପାଇଁ ବି ଅମର ହେଇକି ରହିବେ। ତାଙ୍କ ଗୀତ ବି ଆମେ ଶୁଣିବୁ। ଆଉ ଏତିକି କହିବି ଯେ ଯାହା ବି କିଛି ହେଉନା କାହିଁ ଲାଇଫ୍ରେ କେହି କେବେ ଡିପ୍ରେସନ୍କୁ ଯାଅନି। ଆଉ ଯଦି ଡିପ୍ରେସନ୍କୁ ଯାଉଛ କେବେ ଡ୍ରିଙ୍କିଂ କରନି କି ସ୍ମୋକିଂ କରନି। ଲାଇଫ୍ରେ ମାନେ ଷ୍ଟ୍ରଗଲ୍ କରିବା ଶିଖ, ମାନେ ନିଜକୁ କେମିତି ସେଇଥିରୁ ବାହାର କରିବେ ସେଇଟା ଶିଖନ୍ତୁ। ଆଉ ହିମାଂଶ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ। ଓମ୍ ଶାନ୍ତି।